ଡକାୟତ ଛୋଟ ଗପ। ରଘୁବାବୁଙ୍କ ଘର ସହରଠାରୁ 10 ମାଇଲ ଦୂର ଗୋଟିଏ ଛୋଟ ଗାଁରେ। ତାଙ୍କ ଘରେ କୌଣସି ଉତ୍ସବ ହେବାର ଥାଏ, ସେଇଥିପାଇଁ ତାଙ୍କ ବନ୍ଧୁ ବାସୁବାବୁ ସହରକୁ ଗୋଟିଏ ଘୋଡ଼ା ଗାଡ଼ି କରି ଆସୁଥାନ୍ତି। ସହର ଓ ଗାଁ ମଝିରେ ଥାଏ ଗୋଟେ ଛୋଟ ଜଙ୍ଗଲ। ସେହି ଜଙ୍ଗଲରେ କିଛି ଦିନ ଆଗରୁ ଜଣେ ଚୋର ରଘୁବାବୁଙ୍କର ସବୁ ଲୁଟି ନେଇଥିଲା। ଘଟଣାଟି ତାଙ୍କଠାରୁ ବାସୁବାବୁ ଶୁଣିଥିଲେ। ଚାଲନ୍ତୁ ଘଟଣାଟି ଶୁଣିବା। ଘଟଣାଟି ହେଲା, ରଘୁବାବୁ ଥରେ କୌଣସି କାମ ସାରି ସହରରୁ ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥିଲା। ସେ ଗୋଟିଏ ଘୋଡ଼ା ଗାଡ଼ିରେ ଫେରୁଥାନ୍ତି। ଜଙ୍ଗଲ ମଝିରେ ରାସ୍ତା ଉପରେ ଗୋଟିଏ ଗଛର ଡାଳ ପଡ଼ିଥିବାରୁ ହଠାତ୍ ଗାଡ଼ିଟି ବନ୍ଦ ହୋଇଗଲା। ଠିକ୍ ସେତିକି ବେଳେ ହଠାତ୍ ଗଛ ୱାଡ଼ରୁ ଜଣେ ଗୁଣ୍ଡା ପରି ଲୋକ ବାହାରି ଆସି ତା ହାତର ଛୁରୀ ରଘୁବାବୁଙ୍କ ମୁଣ୍ଡରେ ରଖିଦେଲା। ତାପରେ ରଘୁବାବୁଙ୍କର ସବୁ ଟଙ୍କା ଜିନିଷପତ୍ର ନେଇ ଗାଡ଼ିବାଲାଠୁ ମଧ୍ୟ ସବୁ ନେଇଯାଇ ସେ ଜଙ୍ଗଲ ଭିତରକୁ ପଳେଇଗଲା। ଗାଡ଼ିବାଲା ମଥା ପିଟି କହିଲା, ମୁଁ ମୂଳରୁ କହୁଛି ଏ ଅନ୍ଧାର ରାତିରେ ଜଙ୍ଗଲରେ ଯିବା ନାହିଁ। ହାୟ, ମୋ ଝିଅର ବାହାଘର ପାଇଁ ଯେଉଁ 500 ଟଙ୍କା ଜମା କରିଥିଲି ତାକୁ ହିଁ ଚୋର ଲୁଟି ନେଲା। ରଘୁବାବୁ ଘରେ ପହଞ୍ଚି ଗାଡ଼ିବାଲା ପ୍ରତି ଦୟା ଦେଖାଇ ତାକୁ 500 ଟଙ୍କା ଦେଲେ। ରାତିରେ ଗାଡ଼ିବାଲା ସେଠାରେ ରହି ସକାଳେ ନିଜ ଘରକୁ ଫେରିଗଲା। ବାସୁବାବୁ ଗାଡ଼ିରେ ବସି ଅନ୍ଧାରରେ ସେଇ କଥା ଭାବୁଥାନ୍ତି। ଠିକ୍ ସେତିକି ବେଳେ ଗାଡ଼ିଟି ଗୋଟିଏ ମୋଡ଼ରେ ବୁଲିଲା। ଦେଖାଗଲା ସେଠାରେ ମଧ୍ୟ ଗଛ ଡାଳଟିଏ ପଡ଼ି ରାସ୍ତା ବନ୍ଦ ହୋଇଯାଇଛି। ପୂର୍ବପରି ଗୋଟିଏ ଗଛ ଉହାଡ଼ରୁ ବାହାରି ଆସିଲା ଛୁରୀ ଧରି ଜଣେ ଚୋର, ଆଉ ସବୁ ଟଙ୍କା ଦୁଇ ଜଣଠୁ ଲୁଟି ନେଲା। ଯିବା ବେଳକୁ କହିଲା, ତୋ ହାତରେ ସେ ପୁଟୁଳାଟି କ'ଣ? ଏଥିରେ କିଛି ମିଠାଇ ଅଛି, ପିଲାଙ୍କ ପାଇଁ ନେଇଯାଉଛୁ। ବାସୁବାବୁ କହିଲେ, ଓହୋ, ମୋତେ ଖୁବ୍ ଭୋକ ଲାଗୁଛି। ଭଲ ହେଲା କହି ସେ ପୁଟୁଳାଟି ଛଡ଼ାଇ ନେଇ ଚାଲିଗଲା। ଚୋର ଯିବା ପରେ ଗାଡ଼ିବାଲା ମଥା ପିଟି କହିଲା, ହାୟ, ମୋ ଝିଅ ବାହାଘର ପାଇଁ ରଖିଥିବା 500 ଟଙ୍କା ନେଇ ଚାଲିଗଲା। ତାପରେ ଗାଡ଼ିବାଲା ଡାଳଟିକୁ ଟାଣି ବାହାର କରି ଗାଡ଼ି ଚଳାଇବାକୁ ଆରମ୍ଭ କଲା। ବାସୁବାବୁ ଗମ୍ଭୀର ହୋଇ କହିଲେ, ଗାଡ଼ି ବନ୍ଦ କର। କାହିଁକି? ଆଉ କ'ଣ ଜଣେ ଚୋର ହାତରେ ପଡ଼ିବାର ଇଚ୍ଛା? ଗାଡ଼ିବାଲା ଧମକ ସ୍ୱରରେ କହିଲା, ହଉ ଆସୁ, ମୋ ଠାରୁ ଲୁଟିବା ପରେ ଆହୁରି କିଛି ତ ଅଛି, କିନ୍ତୁ ସେ ଚୋର ସେସବୁ ନେଇ କୁଆଡ଼େ ଯିବ ନାହିଁ, ଶୀଘ୍ର ପୁଣି ଆମ ପାଖକୁ ଚାଲି ଆସିବ। ବାସୁବାବୁ କହିଲେ, କିପରି? ଗାଡ଼ିବାଲା ପଚାରିଲା। ବାସୁବାବୁ ହସି ହସି କହିଲେ, ସେ ମିଠାଇ ପିଲାଙ୍କ ପାଇଁ ନୁହେଁ, ମୂଷାଙ୍କ ପାଇଁ ନେଉଥିଲି। ଶୁଣିଥିଲି ମୋ ବନ୍ଧୁଙ୍କ ଘରେ ବହୁତ ମୂଷା, ତେଣୁ ସହରରୁ ଭଲ ଔଷଧ ଆଣି ସେଥିରେ ମିଶାଇଥିଲି। ଚୋର ତାକୁ ଖାଇ ଖୁବ୍ ଶୀଘ୍ର ମରିଯିବ। ଆମେ ମଧ୍ୟ ଆମ ଟଙ୍କା ବିନା କ୍ଲେଶରେ ଫେରି ପାଇବା। ଏ କଥା ଶୁଣି ଗାଡ଼ିବାଲାର ମୁହଁ ଫିକା ପଡ଼ିଗଲା। ସେ ଥରି ଥରି ବଡ଼ ପାଟିରେ ଚିତ୍କାର କରି କହିଲା, ପୁଅ, ମିଠାଇ ଖାଆ ନା। କହୁ କହୁ ସେ ଗାଡ଼ିରୁ ଡେଇଁ ପଡ଼ିଲା। ବାସୁବାବୁ ମଧ୍ୟ ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଓ ଗମ୍ଭୀର ହୋଇ କହିଲେ, ଆଚ୍ଛା, ଏଥିରେ ତୋର ବି ହାତ ଅଛି? ଲୋଭରେ ପଡ଼ି ଆମେ ଏଇଭଳି ଚୋରି କରୁ। ମୋ ପୁଅ ଏବେ ମରିଯିବ, କ'ଣ କରିବି? ଗାଡ଼ିବାଲା ବ୍ୟସ୍ତ ହୋଇ କହିଲା। ତାପରେ ଦୁହେଁ ଅଳ୍ପ ଦୂରରେ ଥିବା ଏକ କୁଟରୀରେ ପହଞ୍ଚିଲେ। ଗାଡ଼ିବାଲା ଶୀଘ୍ର ଶୀଘ୍ର କବାଟ ଖୋଲି ଗୋଟିଏ ଘରେ ପଶିଗଲା। ପଛେ ପଛେ ବାସୁବାବୁ ମଧ୍ୟ ପଶିଲେ। ସେତେବେଳକୁ ପୁଅ ଅଧା ମିଠାଇ ଖାଇ ସାରିଲାଣି। ଗାଡ଼ିବାଲା କାନ୍ଦି କାନ୍ଦି କହିଲା, ହେ ପୁଅ, ସେଥିରେ ମୂଷା ମରା ଔଷଧ ପଡ଼ିଛି, ତୁ ଖାଇଦେଲୁ? କାନ୍ଦିଲେ ବିଷ ଚଢ଼ିବ ନାହିଁ। ଚାଲ ମୋ ବନ୍ଧୁଙ୍କ ଘରକୁ, ବୈଦ୍ୟ ଏହାର କିଛି ପ୍ରତିକାର କରିବେ। ବାସୁବାବୁ କହିଲେ। ବିଷ କଥା ଶୁଣି ଗାଡ଼ିବାଲାର ପୁଅ ପୁରା ଝାଳରେ ବୁଡ଼ିଗଲା। ତା ମୁଣ୍ଡ ବୁଲାଇଲା ଓ ପେଟ କାଟିଲା। ତାପରେ 3 ଜଣ ଗାଡ଼ିରେ ବସି ରଘୁବାବୁଙ୍କ ଘରେ ପହଞ୍ଚିଲେ। ବାସୁବାବୁ ବାପ ପୁଅଙ୍କୁ ଗୋଟିଏ ଘରେ ବସାଇ କହିଲେ, ତୁମେ ଦୁହେଁ ଏଇଠି ବସିଥାଅ, ମୁଁ ଯାଇ ବୈଦ୍ୟକୁ ନେଇ ଆସୁଛି। ଏ କଥା କହି ସେ ଭିତରକୁ ଯାଇ ସବୁ କଥା ରଘୁବାବୁଙ୍କୁ କହିଲେ। ବୈଦ୍ୟଙ୍କୁ ଅପେକ୍ଷା କରି ବସିଥିବା ବାପା ଓ ପୁଅଙ୍କ ଖବର ପାଇ ସିପାହୀମାନେ ସେଠାରେ ପହଞ୍ଚିଲେ ଓ ତାଙ୍କୁ ଧରିନେଲେ। ସେମାନେ ଯିବାବେଳେ ବାସୁବାବୁକୁ କହିଲେ, ମିଠାଇରେ କିଛି ବିଷ ନାହିଁ, ହେଲେ ତୁମମାନଙ୍କ ରୋଗ ପାଇଁ ଔଷଧ ଦେଲାବାଲା ବୈଦ୍ୟ ହେଉଛନ୍ତି ଏଇମାନେ। ଏହିପରି ଆହୁରି ମଜାଦାର ଗପ ପାଇଁ ଆମର ବ୍ଲଗ୍ ଓଡ଼ିଆ ରସିକ .inକୁ ଯାଆନ୍ତୁ, ସେଠି ସବୁକିଛି ଫ୍ରିରେ ପଢ଼ିପାରିବେ। ଧନ୍ୟବାଦ।